ଆଜିର ଗଣମାଧ୍ୟମ ଦିବସରେ ଆମେ ସମସ୍ତେ, ଗଣମାଧ୍ୟମ କେବଳ ସାମ୍ବାଦିକଙ୍କୁ ଦୋଷ ଦେଲେ ହେବ ନାହିଁ। ସାମ୍ବାଦିକମାନେ ସେମାନେ କାମ କରିବେ ଯେତେବେଳେ ତାଙ୍କୁ ନିୟନ୍ତ୍ରଣ କରୁଥିବା ବ୍ୟକ୍ତି ବା ନିୟନ୍ତ୍ରଣ କରୁଥିବା ସଂସ୍ଥାର ମାଲିକମାନେ ତାଙ୍କର ନୀତି, ନିଷ୍ପତ୍ତି, ନିୟତ ଠିକ୍ ରହିବ। ତେଣୁ ଆମେ ସମସ୍ତେ ମାଲିକ ବା ଗଣମାଧ୍ୟମର ମୁଖ୍ୟ, ଗଣମାଧ୍ୟମର ପ୍ରତିନିଧିମାନେ ଏବଂ ସରକାର ସମସ୍ତେ ଆତ୍ମାବଲୋକନ କରିବାର ଆବଶ୍ୟକତା ଅଛି। ଆମେ ଗଣମାଧ୍ୟମ ଯେମିତି ସମସ୍ତେ ସବୁ ସ୍ତମ୍ଭ ନିଜ ନିଜ କ୍ଷମତାକୁ ନେଇକରି ନିଜ ନିଜର ନିଜେ କେମିତି ଭଲରେ ରହିବେ ସେଇଟା ଚିନ୍ତା କରୁଛନ୍ତି, ଗଣମାଧ୍ୟମ ମଧ୍ୟ ଗୋଟେ ଅଘୋଷିତ ଚତୁର୍ଥ ସ୍ତମ୍ଭ। ଗଣ ଗଣ ଗଣତନ୍ତ୍ର ଗୋଟେ ସବୁଠୁ ବଡ଼ ଏଇଟା ଗୋଟେ ଖୁଣ୍ଟ। ଏ ଖୁଣ୍ଟ ଦୋହଲି ଯାଇଛି ଆଜି ଯଦିଓ, ସେଇଥିପାଇଁ ଆଜି ସମାଜରେ ବା ସରକାରରେ ବା ରାଜ୍ୟରେ, ରାଷ୍ଟ୍ରରେ ଏଭଳି ଏକ ମୃଦୁ ଭୂକମ୍ପର ପରିସ୍ଥିତି ସୃଷ୍ଟି ହୋଇଛି ବ୍ୟବସ୍ଥାରେ। ତେଣୁ ବର୍ତ୍ତମାନ ସନ୍ତୁଳନ ରକ୍ଷା କରିବା ପାଇଁ ଗଣମାଧ୍ୟମର ସ୍ୱାଧୀନତାକୁ ସମସ୍ତେ କାୟ ମନୋବାକ୍ୟରେ ଅନ୍ତତଃ ସମସ୍ତେ ଚିନ୍ତା କରିବା ଦରକାର। ଗଣମାଧ୍ୟମକୁ ଆମେ ତାଙ୍କୁ ମୁକ୍ତ ଭାବରେ ଛାଡ଼ିଦେବା ଦରକାର। ସେମାନେ ନିଜେ ତାଙ୍କର ଉଦ୍ଦେଶ୍ୟ ଓ ଉଦ୍ଦିଷ୍ଟ ଯାହା ପ୍ରଥମରୁ ଥିଲା, ତାହା ଯେପରି ପୁନଃ ଲୋକଙ୍କ ଭିତରେ ଆସ୍ଥା ତାର ଫେରି ପାଇପାରିବେ, ସେଥିପାଇଁ ଆଜିର ଦିବସରେ ଆମେ ସମସ୍ତେ ତର୍ଜମା କରିବା ଦରକାର, ଅନୁଶୀଳନ କରିବା ଦରକାର। ଲଗାତାର ଭାବରେ ଦେଖନ୍ତୁ, ଗଣମାଧ୍ୟମ ପ୍ରତି ଯେଉଁ ଆକ୍ରମଣ ହେଉଛି, ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରତି ଅନେକ ସମୟରେ ଆକ୍ରୋଶ ଶିକାର ହେଉଛନ୍ତି ଗଣମାଧ୍ୟମ ପ୍ରତିନିଧି। ମୁଁ ଏହି ପରିପ୍ରେକ୍ଷୀରେ ଗୋଟିଏ କଥା ସମସ୍ତଙ୍କୁ ଅନୁରୋଧ କରିବି, ସରକାର ବା ବ୍ୟବସ୍ଥା ଏବଂ ଗଣମାଧ୍ୟମ ସମସ୍ତେ ନିଜ ନିଜର ଲକ୍ଷ୍ମଣ ରେଖାକୁ ଚିନ୍ତା କରିବା ଦରକାର, ନିଜ ନିଜ ଦାୟିତ୍ୱବୋଧକୁ ଚିନ୍ତା କରିବା ଦରକାର। ଆମେ ଗଣମାଧ୍ୟମର ପ୍ରତିନିଧିମାନେ ମଧ୍ୟ ଆଜିର ଦିନରେ ଚିନ୍ତା କରିବା ଦରକାର, ଆମେ କ'ଣ କଲେ ଆମେ ନିଜକୁ ସୁରକ୍ଷିତ ରଖିପାରିବା, ପୂର୍ବ ସ୍ଥିତି ବଜାୟ ରଖିପାରିବା, ଲୋକଙ୍କର ପୁନଃ ଆସ୍ଥାକୁ ଫେରି ପାଇବା। ତେଣୁ ଆଜିର ଦିବସରେ ସମସ୍ତଙ୍କର ଗୋଟିଏ ଚିନ୍ତା ହେଉ, ଗଣମାଧ୍ୟମ ଅନ୍ତତଃ ପକ୍ଷେ ପୂର୍ବର ସେଇ ସମ୍ମାନ ସମ୍ପୂର୍ଣ୍ଣ ଭାବରେ ଫେରି ନ ପାଇଲେ ମଧ୍ୟ ଅନ୍ତତଃ ଲୋକଙ୍କର ଆସ୍ଥାଭାଜନ ହେବା ପାଇଁ ଉଦ୍ୟମ କରୁ, ସମସ୍ତଙ୍କର ସହଯୋଗ ହେଉ, ଗଣମାଧ୍ୟମ ପୁଣି ପୂର୍ବ ଭଳି ଗଣଙ୍କର ମାଧ୍ୟମ ହେଉ।